କୁମ୍ଭ ରାଶି କିଙ୍ଗ୍ ଅଫ୍ ସୋର୍ଡ଼ସ୍ ଦ ମୁନ୍ କାର୍ଡ଼ କୁଇନ୍ ଅଫ୍ ୱାଣ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଆଜି ଖୁସି ମିଳିବ, ଅର୍ଥ ମିଳିବ, ଆଶୀର୍ବାଦ ବି ମିଳିବ। ଯଦି ଯାତ୍ରା କରୁଛନ୍ତି ଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ ମିଟିଂ ଯଦି ଅଛି ଇଏ ବି ଆପଣଙ୍କୁ ଆଜି ଲାଭ ଦେବ। ମାଇଣ୍ଡ ମଧ୍ୟ ବହୁତ ଖୁସି ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ପସନ୍ଦର କାମ କରିବାରେ ଆଜି ଖୁସି ରହିବେ। ଯେଉଁମାନେ ଆଧ୍ୟାତ୍ମିକ ଫିଲ୍ଡରେ ଅଛନ୍ତି ଆପଣଙ୍କୁ ଆଜି ଅପରଚୁନିଟି ମିଳିବ। କୌଣସି ପ୍ରଶଂସାକୁ ନେଇକି ଆଜି ବହୁତ ବଢ଼ିଆ ଖୁସି ରହିବେ। କିଛି ପରିବର୍ତ୍ତନର ଆସିବ ଆପଣଙ୍କୁ, କିଛି ଇଣ୍ଡିକେସନ୍ କିମ୍ବା କିଛି ପରିବର୍ତ୍ତନ ସମ୍ବନ୍ଧିତ କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ପାଚିଲା କଦଳୀରେ ସିନ୍ଦୁର ଲଗାଇ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।